ନମସ୍କାର, ଝାନ୍ସୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ସେ ହେଉଛି ଜହ୍ନି ଆଳୁ ବଢ଼ି ବେସର, ଯାହାକୁ ଆମେ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ଜହ୍ନିକୁ ଭଲସେ ଧୋଇକି ତା'ର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କାଟିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରି ଏମିତି ପିସ୍ କରି କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କିଛି କଖାରୁ ବଡ଼ି ନେଇଛି। ବହୁତ ଟେଷ୍ଟ ଲାଗିଥାଏ ଖାଇବାକୁ ଆଉ ବହୁତ ଭଲ ବାସ୍ନା ବି ହେଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ଏଥର ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ତେଲଟି ଗରମ ହେଇଗଲାଣି। ବେଶୀ ଗରମ କରିବାନି, ଫାଷ୍ଟ କିନ୍ତୁ ଆମେ ବଡ଼ିଟି ଭାଜି ନେବା। ଦେଖନ୍ତୁ, ଆମେ ଯେଉଁ ବଡ଼ିଟି ରଖିଥିଲେ ଏଥର ତାକୁ ଦେଇ ଭଲସେ ଭାଜି ନେବା। ଆକୁ ଆମେ ହାଇ ଫ୍ଲେମ୍ରେ ଭାଜିବାନି, ବଡ଼ିଟି ପୋଡ଼ି ଯାଇଥାଏ। ସେଥିଲାଗି ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ଭାଜି ନେବା, ବେଶୀ ଭାଜିବାନି। ଦେଖନ୍ତୁ, ବଡ଼ିଟି ଆମର ଗୋଟେ ସାଇଡ଼୍ ପଟ ହେଇଯାଇଛି। ଏବେ ତାକୁ ଆରପଟ ସାଇଜ୍କୁ ଓଲଟେଇକିରି ନେବା। ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ ତାକୁ ସବୁଯାକ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ଦୁଇ ପଟ ସାଇଜ୍ ବଡ଼ିଟି ହେଇଗଲା ଏପଟ ସେପଟ ହେଇକି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏଥର ଆମେ କାଢ଼ି ନେବା। ଏଥର ଆମେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଦେଲେ ବହୁତ ଭଲ ସ୍ମେଲ୍ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଯେଉଁ କାଟିକି ଆମେ ରଖିଥିଲେ ଆଳୁ, ତାକୁ ଦେଇଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ନେବା ଆଉ ତାକୁ 5 ମିନିଟ୍ ପାଇଁ ଗୋଟେ କଭର୍ କରିକି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଳୁ ଆମର ସିଝିବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିକ୍ସିଂ ଜାର୍ରେ ଗୋଟେ ପିଆଜକୁ ଏମିତି କାଟିକି ନେଇଛି ଆଉ 5ରୁ 6 କଲା ରସୁଣକୁ ଏମିତି ଚୋପା ଛଡ଼େଇ ମଧ୍ୟ ଦେଇଛି। ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ନେଇଛି। ସେଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା ଆଉ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବା। ଏଥର ସେଥିରେ ଟିକେ ପାଣି ଦେଇ ତାକୁ ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲାଟି ରେଡ଼ି ହେଇଗଲା। କେତେ ସୁନ୍ଦର ଭାବେ ଆଉ ଚିକ୍କଣ ଭାବେ ବାଟି ହେଇଛି। ଏବେ ଚାଲନ୍ତୁ ଦେଖିନେବା ଆଳୁକୁ ବସେଇଥିଲେ। ଦେଖନ୍ତୁ, ଏପଟେ ମଧ୍ୟ ଆମର ଆଳୁଟି ହେଇଗଲାଣି। କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଆଉ ବେଶୀ ବି ଭାଜିବାନି ଆକୁ ଆମେ। ଏଥିରେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଲେ, ତାକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଠି ଆମେ ମସଲା ଦେଇଦେଲେ। ଏବେ ସେଥିରେ ଯେଉଁ ଟିକେ ମସଲା ଲାଗିଥିଲା, ସେଥିରେ ଆମେ ଟିକେ ପାଣି ଦେଇ ତାକୁ ମଧ୍ୟ ଟିକେ ଦେଇଦେବା ସେଥିରେ। ଆକୁ ଭଲସେ ଏପଟ ସେପଟ କରି ଟିକେ ଗୋଳେଇ ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ସେଥିରେ ଯେଉଁ ଆମେ କାଟିକି ରଖିଥିଲେ ଟମାଟୋ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଆମେ ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର 3ରୁ 4 ମିନିଟ୍ ମସଲାଟି ଫୁଟିଗଲାଣି। ଆମେ ଯେଉଁ ଭାଜିକି ରଖିଥିଲେ ବଢ଼ି, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଏମିତି ଏପଟ ସେପଟ କରି ଭଲସେ ଗୋଳେଇ ନେବା। ଏବେ ଚାଲନ୍ତୁ ଯେଉଁ କାଟିକି ରଖିଥିଲେ ଜହ୍ନି, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ଏପଟ ସେପଟ କରି ଗୋଳେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଚାଲନ୍ତୁ ଆକୁ ଆମେ କଭର୍ କରିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସବୁଯାକ ସିଝି ଯାଇଛି, ଜହ୍ନି, ଆଳୁ। ବଢ଼ି ମଧ୍ୟ ସିଝି ଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଚାଲନ୍ତୁ ସେଥିରେ ଆମେ କିଛି ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ ଆମର ବେଶୀ ଝୋଳ ରହିବନି, ସେଥିପାଇଁ ଆମେ ୟାକୁ ଅଳ୍ପ ପାଣି ଦେବା। ଆକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି ଆଉ ଗ୍ରେଭିଟି ମଧ୍ୟ କେତେ ବଢ଼ିଆ ସେ ରହିଛି। ଆମକୁ ଏତିକି ଦରକାର। ଆକୁ ଆମେ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବା। କେତେ ସୁନ୍ଦର ଦେଖାଯାଉଛି, ଆଉ ଏଥିରେ ପାଣି ରହିଲେ ଟୋଟାଲି ଭଲ ଲାଗିବନି। ଆପଣମାନେ ମଧ୍ୟ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଯେତିକି ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆକୁ ଆମେ ରୁଟି ସହିତ, ଭାତ ସହିତ ମଧ୍ୟ ଖାଇପାରିବା। କେମିତି ଲାଗିଲା ଭିଡ଼ିଓଟି? ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ, ଆଉ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।